କୋମାରେ ବୁର୍ଲା ପ୍ରାଣୀ ଚିକିତ୍ସାଳୟ, ନା ଅଛନ୍ତି ଡାକ୍ତର ନା ମିଳୁଛି ଚିକିତ୍ସା, ପ୍ରାଣୀ ଚିକିତ୍ସାଳୟରେ ଝୁଲୁଛି ତାଲା। ସମ୍ବଲପୁର ବୁର୍ଲା ସହରରେ ରହିଛି ଏକମାତ୍ର ପ୍ରାଣୀ ଚିକିତ୍ସାଳୟ, ଯେଉଁଠି ଦିନରାତି ଅହର ଝୁଲୁଥାଏ ତାଲା। ଦୂର ଦୂରାନ୍ତରୁ ଲୋକେ ନିଜର ଜୀବଜନ୍ତୁକୁ ଚିକିତ୍ସା କରାଇବା ପାଇଁ ଏଠାକୁ ଆସିଥାନ୍ତି, କିନ୍ତୁ ଏଠାରେ ଜଣେ ହେଲେ ବି ଡାକ୍ତର ନାହାନ୍ତି, ଏପରିକି କୌଣସି କର୍ମଚାରୀଙ୍କର ମଧ୍ୟ ଦେଖା ନଥାଏ। ଫଳରେ ଜୀବଜନ୍ତୁଙ୍କୁ ଚିକିତ୍ସା ପାଇଁ ଆସୁଥିବା ଲୋକେ ନାହିଁ ନଥିବା ସମସ୍ୟାରେ ପଡ଼ିଥାନ୍ତି। ଆମର ବୁର୍ଲା ହସ୍ପିଟାଲରେ ଡାକ୍ତର ନାହାନ୍ତି, ସେ ଗାଈମାନେ ବିମାର ଅଛନ୍ତି, ଗାଈ ଦେଖିବାର ଲାଗି କିଛି ନାହିଁ, କେହି ଡାକ୍ତର 10 ଦିନ ହେଇଗଲାନ। ସେ ପାତ୍ରବାବୁ ଆଇଥିଲେ ସମ୍ବଲପୁର, ସେ ବି ନାଇଁ ଆସବାର, ପୁଣିକେ ପଶୁପାଇ ଦେଇଛନ୍ତି, ପୁଣିକେ ଜାନ ସେ ପୁଜ ବାହାରୁଛେ ପେଟାରୁ। ତାପରେ ପଣ୍ଡାବାବୁକେ ଫୋନ୍ କଲୁ ଯେ ଆସିକି ଥରେ ସେ ଲିଖି ଉଖି କରି ଗଲେ ଉଷ 1800 ଟଙ୍କା ଟ୍ରିଟମେଣ୍ଟ କରାହଉଛେ, ସେ କେତେବେଳେ ପିଉ ନେଉଛେ କେତେବେଳେ ନାହିଁ। ସେ ଆମର ଡାକ୍ତର ବୁର୍ଲାର ନାହିଁ, ଭେଟନାରୀରେ କହିଲେ କହୁଛନ୍ ସମ୍ବଲପୁର ଆନ, ଆଉ ସେ ଗାଈର ଅପରେସନ୍ ହେଇଛେ, ଘାସ ଶୁଖବାର ନାହିଁ, ପୂଜା ବାହାର ହେଉଛେ, ଆଉ ସେ ତାଙ୍କର ଟିମ୍କେ ପଠେଇ ଦେଉଛନ୍, ସେ କହୁଛନ୍ ଡାକ୍ତର ନାହିଁ, କିଛି ଅସୁବିଧା ହେଲେ ସମ୍ବଲପୁର ଆନ। କେତେ ମାସ ହେଲାନ ବୁର୍ଲା? 2 ମାସ ହେଇଗଲାନ ଲଗଭଗ, ଆମେ ହଇରାଣ ଅଛୁ। ଆମେମାନେ ସବୁ ଯେଉଁମାନେ ଗାଈ ପାଳନ କରୁଛୁ, ଗୋପାଳନ କରୁଛୁ, ଆମ ଗାଈମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ ଆମେ ଯେଉଁ ଭେଟନାରୀ ଡକ୍ଟର ଯାଉଛୁ, ସେତେବେଳେ ଦେଖୁଛୁ ଯେ କେହି ନାହାନ୍ତି, ସେଠି ଷ୍ଟାଫ ସେତେବେଳେ ବନ୍ଦ ହେଇକି ପଡ଼ି ରହୁଛି। ଯଦି ବାଇଚାନ୍ସ ଗୋଟେ ଷ୍ଟାଫ ଥାଉଛନ୍ତି, ଆମେ ତାଙ୍କୁ କମ୍ପ୍ଲେନ୍ ଦେଲେ ସେମାନେ ସନ୍ଧ୍ୟାବେଳେ ଆସିବେ କି ତା ଆର ଦିନ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ମାନେ ଏମିତି ଆସୁଛନ୍ତି, ମାନେ ସେଇଦିନ କେବେ ବି ଆସିପାରୁନାହାନ୍ତି। ଏପରି ସ୍ଥଳେ ଲୋକମାନଙ୍କର ଗାଈ ଗୋରୁ ପାଳନ ପ୍ରତି ଆଗ୍ରହ କମିଯାଉଛି। ଆଉ କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ଯେ ଫୁଲ୍ ଫେଜ୍ରେ ଏଇଟା ଚାଲୁ, 24 ଆୱାର୍ ସର୍ଭିସ୍ ରହୁ, କାହିଁକିନା ହସ୍ପିଟାଲରେ ମଣିଷମାନେ ଯେମିତି ଯାଉଛନ୍ତି ଟ୍ରିଟମେଣ୍ଟ ହେଇ, କେଉଁ ମୋମେଣ୍ଟରେ କାହାର ଦେହ ଖରାପ ହେବ, ଗାଈ ଗୋରୁ କୁକୁର ପ୍ରାଣୀମାନଙ୍କର ବି ସେମିତି ଦେହ ଖରାପ ହୁଏ, ସେଥିପାଇଁ ସେଇଠି ଉପଯୁକ୍ତ ବନ୍ଦୋବସ୍ତ କରିବା କଥା। କେବେ ସ୍ୱାଭାବିକ ହେବ ପ୍ରାଣୀ ଚିକିତ୍ସାଳୟ? ଗୋଟିଏ ପ୍ରାଣୀ ଚିକିତ୍ସାଳୟ ଉପରେ କେବଳ ଆଖପାଖ ନୁହେଁ, ଦୂର ଦୂରାନ୍ତର ଲୋକେ ମଧ୍ୟ ନିର୍ଭର କରିଥାନ୍ତି। ମାତ୍ର ସବୁବେଳେ ତାଲା ଝୁଲିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ପ୍ରାଣୀ ଚିକିତ୍ସାଳୟରେ ଥିବା ଡାକ୍ତରଙ୍କ ବଦଳି ହୋଇଯାଇଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସମ୍ବଲପୁର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। ବୁର୍ଲା ଡାକ୍ତରଖାନାରେ ଯିଏ ଥିଲେ ତାଙ୍କର ପ୍ରମୋସନ ହେବାରୁ ଅନ୍ୟତର ସ୍ଥାନାନ୍ତରିତ ହୋଇଛନ୍ତି, ଆଉ ସେ ଜାଗାରେ ଆମେ ଆଉ ଜଣେ ଡାକ୍ତରଙ୍କୁ ଦାୟିତ୍ୱ ଦେଇଛୁ, ଆଉ ସେହି ସୂଚନା ମଧ୍ୟ ସର୍ବସାଧାରଣ ଯେମିତି ପାଇପାରିବେ ତାର ଗୋଟେ ବ୍ୟବସ୍ଥା କରୁଛୁ। ଆଉ ମଧ୍ୟ ଏଇଟା SMC ଏରିଆରେ ଯାଉଥିବାରୁ ଏନିମେଲ୍ ହେଲ୍ପଲାଇନ୍ ମଧ୍ୟ କାମ କରୁଛି, ଆଉ ଏନିମେଲ୍ ହେଲ୍ପଲାଇନ୍ରେ ଜଣେ ମଧ୍ୟ ଡାକ୍ତର ଅଛନ୍ତି ଓ ଷ୍ଟାଫ୍ ଅଛନ୍ତି, ଆଉ ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟେ ସୂଚନା ଦେବୁ। ଆଉ ବୁର୍ଲା ଗୋଟିଏ ସମ୍ବେଦନଶୀଳ ତଥା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଥିବାରୁ ସେ ଜାଗାରେ ଗୋଟେ ଆମେ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ମଧ୍ୟ ପଦକ୍ଷେପ ନେବୁ। ବୁର୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଜିଲ୍ଲାରେ ଗୋଟିଏ ମାତ୍ର ପ୍ରାଣୀଧନ ଚିକିତ୍ସାଳୟ, ମାତ୍ର ତାହା ବି ଅଚଳ। ଦିନରାତି ମେଡିକାଲରେ ତାଲା ଝୁଲୁଥିବା ବେଳେ ଚିକିତ୍ସା ସେବାକୁ ନେଇ ଉଠିଛି ପ୍ରଶ୍ନ। ସମ୍ବଲପୁର ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।